विस्मय मुदीरयेत् मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम् निगमकल्पतरोर्गलितं फलं सुखमुखादमृतद्रव संयुतं पिबत भागवतं रसमालयं मुहुरहो रसिका भुवि भावुकाः। Go
माता तू ही 16,000 गोपनारी बराई छिले नारारी एकाराके ना जानन्ति मने बारिले कृष्णे पाति बोलन्ति कृष्ण
ଗୋପିଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁନାଦେ ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି ବୋଲନ୍ତି ବୃକ୍ଷେ କେତ କିସ
କରିଛନ୍ତି ମନେ ଲାଜେ ରହିଲେ ଶିରପୋତି କୃଷ୍ଣଙ୍କୁ ଚାହିଁ ନ ପାରନ୍ତି କୃଷ୍ଣ ଜାଣିଲେ ତାଙ୍କ ମନ ଗୋପୀଙ୍କି ହୋଇ ସାବଧାନ ହସି କହନ୍ତି ଜନାର୍ଦ୍ଦନ ମୁଁ ହିଁ ଜାଣଇ ତୁମ୍ଭ ମନ ଯାହା ମାଗିଲ ଦିଅ ପୂଜି ସେ କଥା ଛଇ ମୁଁ ହେଜି मुहि करिबी ताहा सत्य बोलन्ति प्रभु गोपीनाथ मोर चरणे जार चित्त पुणी विषय हेले रथ जन्म मरण तार नाही भाजिला धान प्राय होई हे बृंदावने गुप्ते थाई तुम्भंकु रमे बई मुहि संकल्प कल व्रत करी हसे बोलन्ति नर हरि हेमन्ते कृष्ण आज्ञा पाई गोपी गले तोष होई गोविंद पदे चित्त थोई मिलिले निज पुरे जाई गोपाल मेले दामोदर गाई चराई गले दूर निदा घर भी तेज लगी होए होइले दुख भागी चरंती गुरु गोप मेले शीतल तरु छाया तले वृक्षକୁ ଚାହିଁ ଦାମୋଦର କହନ୍ତି ପୁଅଙ୍କ ଆଗର ହେସ୍ତୁକ କୃଷ୍ଣ ମିତ୍ର ମୋର ଶ୍ରୀଦାମ ଅର୍ଜୁନ ସୁବଳ अंशु विशाल देव प्रस्थ देख ए वृक्षଙ୍କ महत्व परे करन्ति उपकार सुजन प्राणीଙ୍କ विभार शीत बरसा ग्रीष्म दुख सहि आम्भଙ୍କୁ ଦିଅନ୍ତି ସୁଖ ଧନ୍ୟ ଜୀବନ ଏହାଙ୍କର ସାଧନ୍ତି ପ୍ରାଣୀ ଉପକାର ସୁଜନ ଘରେ ଯେହ୍ନେ ଥାଇ ଅତିଥି ନିରାଶ ନୁହଇ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ କ୍ଷାର ଅଙ୍ଗାର ଭସ୍ମ ଅଠ ଗୃହକୁ ସାଜି ବଡ଼ କଣ୍ଟା ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନର ହରି କୃଷ୍ଣଙ୍କୁ ଚାହିଁ ଗୋପ ବାଳେ କହନ୍ତି କ୍ଷୁଧାର ଆକୁଳେ ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ इति श्रीमद्भागवते महापुराणे पारमहंस्यां संहितायां दशमस्कन्धे